ବେପରୁଆ ଗାଡ଼ି ଚାଳକଙ୍କୁ ଜଗିବ ଦିଶା, ବର୍ତ୍ତି ପାରିବେନି ଅମାନିଆ। 140 କିଲୋମିଟର ରାସ୍ତାରେ 21 ସ୍ଥାନରେ ଲାଗିଲା କ୍ୟାମେରା, ଜାତୀୟ ରାଜପଥ ଉପରେ ହାଇ ଡେଫିନେସନ କ୍ୟାମେରା। ଏହା ଅମାନିଆ ଗାଡ଼ି ଚାଳକଙ୍କୁ ଜଗିବ, ନମ୍ବର ପ୍ଲେଟ୍ ଦେଖି ଚାଲାଣ କାଟିବ। ରାଜପଥ ଉପରେ ଦୁର୍ଘଟଣା ଘଟାଇ ଫେରାର ହେଉଥିବା ବେପରୁଆ ଗାଡ଼ି ଚାଳକ ଆଉ ବର୍ତ୍ତି ପାରିବେନି। ଏଥିପାଇଁ 16 ନମ୍ବର ଜାତୀୟ ରାଜପଥରେ ପରିବହନ ବିଭାଗ ଆରମ୍ଭ କରିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡ୍ରାଇଭିଂ ଇଲେକ୍ଟ୍ରୋନିକ୍ ଏନ୍ଫୋର୍ସମେଣ୍ଟ ଟୁ ସେଭ୍ ହ୍ୟୁମାନ୍ ଲାଇଫ୍ ବା ଦିଶା। ରାଜପଥର ଉଭୟ ପାର୍ଶ୍ୱରେ ଏହି କ୍ୟାମେରା ଲାଗିଥିବା ବେଳେ ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ ପଟୁ ଓଡ଼ିଶାକୁ ପ୍ରବେଶ କରୁଥିବା ପ୍ରବେଶ ଦ୍ୱାରରେ ବି ଏହି କ୍ୟାମେରା ଲଗାଯାଇଛି। ଏହାଦ୍ୱାରା ଚୋର ଗାଡ଼ି ଟ୍ରାକ୍ ସହିତ ଅଟୋମେଟିକ୍ ନମ୍ବର ପ୍ଲେଟ୍ ରେକଗ୍ନେସନ୍ କ୍ୟାମେରା ମାଧ୍ୟମରେ ଦ୍ରୁତ ଗତି, ବିନା ସିଟ୍ ବେଲ୍ଟ ଓ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥିବା ଲୋକଙ୍କର ବି ଚାଲାଣ କଟିବ। ଏ କ୍ୟାମେରା ଗୁଡ଼ିକ ଠିକଣା ଭାବରେ କାମ କରୁନି, ଯାହାଫଳରେ କି ଅଫେନ୍ସ ଗୁଡ଼ାକ ଡିଟେକ୍ଟ କରିବା ବହୁତ କଷ୍ଟ ହେବ। କାରଣ ଗୋଟେ ଗାଡ଼ି ଦ୍ରୁତ ଗତିରେ ଯାଉଛି, ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ଏସବୁ କ୍ୟାମେରାରେ ଠିକ୍ ଭାବରେ ରିଫ୍ଲେକ୍ଟ ହେଉନି, ଯାହାକି ଲୋକମାନଙ୍କୁ ଫାଇନ୍ ଭରଣା କରିବା ପାଇଁ ଜୋର ଜୁଲମ କରିକିରି ଏ ବ୍ୟବସ୍ଥା କରାଯାଇଛି। ସେପଟେ ଜୋରଦାର ଗାଡ଼ି ଚେକିଂ କରିବାକୁ ସବୁ RTOଙ୍କୁ ଦିଆଯାଇଛି ଟାର୍ଗେଟ। ଏନେଇ ରାଜ୍ୟ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ନୋଟିସ୍ ଜାରି କରାଯାଇଛି। ରାଜ୍ୟରେ ଥିବା 35 RTO ସମେତ ଅତିରିକ୍ତ RTO ଏବଂ ଆସିଷ୍ଟାଣ୍ଟ MVIଙ୍କୁ ସ୍ୱତନ୍ତ୍ର ଭାବେ ଟାର୍ଗେଟ୍ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ, ଓଭର ସ୍ପିଡ୍, ବିନା ହେଲମେଟ୍ରେ ଗାଡ଼ି ଚଳାଇବା ଭଳି 11 କ୍ଷେତ୍ରରେ ଚାଲାଣ କାଟିବାକୁ କୁହାଯାଇଥିବା ବେଳେ ପ୍ରତିମାସରେ ସ୍ୱତନ୍ତ୍ର ଡ୍ରାଇଭ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏ ଯେଉଁ ଆକ୍ସିଡେଣ୍ଟ ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଉଛି, ତାକୁ ରୋକିବା ପାଇଁ, ତାକୁ କମାଇବା ପାଇଁ ଏସବୁ ବ୍ୟବସ୍ଥା, ଯେ ତୁମେ ଏଇଆକୁ ଟିକେ ଧରପଡ଼ଟାକୁ ଚେକିଂ ଫେକିଂ ଏଗୁଡ଼ାକ ଟିକେ, ଡ୍ରଙ୍କ ଡ୍ରାଇଭିଂ, ସ୍ପିଡ୍ ଡ୍ରାଇଭିଂ, ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ତ ହୁଏ ସ୍ପିଡ୍ ଡ୍ରାଇଭିଂ ପାଇଁ, ଡ୍ରଙ୍କ ଡ୍ରାଇଭିଂ ପାଇଁ, ଆଉ ବେପାରୁଆ ଗାଡ଼ି ଚାଳନା, ସେ ତାକୁ ଟିକେ ଚେକିଂ କରିବା ପାଇଁ ଏସବୁ ବ୍ୟବସ୍ଥା ସବୁ ଚାଲିଛି। 2021 ରାଜ୍ୟରେ ମୋଟ 10,984 ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 2020 ତୁଳନାରେ ଏହା 7.24% ଅଧିକ। ମଦ୍ୟପଙ୍କ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର ପ୍ରମୁଖ କାରଣ ଜଣାପଡ଼ିବା ପରେ ଏବେ ରାତି ଅଧିଆ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି ପରିବହନ ବିଭାଗ। ଭୁବନେଶ୍ୱରରୁ ରୋଶନ ରଥ ଓ ସୁଶାନ୍ତ ସଂଘଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।